ହ୍ୟାଲୋ ଭାଇ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ କେବିଆରସି ସହିତ ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ୱେଲକମ୍ କରୁଛି। ତ କିଛି ଗୋଟେ ନୂଆ ହିସାବରେ ପ୍ରେଜେଣ୍ଟେସନ୍ ଦେବାକୁ ଚାହେଁ। 364 ଦିନର ପାଠପଢ଼ାର ଟେନସନ୍, ଗୋଟେ ଦିନର ରିଲାକ୍ସେସନ୍, ଇଟ୍ସ ଆୱାର ଆନୁଆଲ୍ ଫଙ୍କସନ୍। ତ ୱେଲକମ୍ କରୁଛି ଆମ ଆନୁଆଲ୍ ଫଙ୍କସନ୍କୁ ମୋ କ୍ୟାମେରା ପଛରେ। ତ ଚାଲନ୍ତୁ ବ୍ୟାକ୍ ସାଇଡ଼୍ରେ ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ସେ ନିଆଁ ଲଗେଇବା। ସନ୍ଧ୍ୟା ଯେତେ ବଢ଼ି ବଢ଼ି ଯିବ ଷ୍ଟେଜ୍ରେ ସେତେ ନିଆଁ ଲାଗି ଲାଗିଯିବ। ତ ଚାଲନ୍ତୁ ଭରପୁର ଏନ୍ଜୟ କରିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଯାହା ପାଖରେ ବି ଏ ଭିଡ଼ିଓ ପହଞ୍ଚୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଛତା ମଗଲା ଛତା।
ଦୁଇ ଦିନ ରହିବା ଥାଙ୍କ ୟୁ ଭେରି ମଚ୍ ଏତିକି ଥିଲା 2022 କେପିଆସିର ଆନୁଆଲ୍ ଫଙ୍କସନ୍ ପୁଣି ଦେଖା ହେବ ଆର ବର୍ଷ ସେ ପର୍ଯ୍ୟନ୍ତ ଭଲ ପାଇବା ଜାରି ରଖନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଜୟ ଜଗନ୍ନାଥ।